କାଜଲ, କେମିତି ଲାଗୁଛି? ବହୁତ ଟେଷ୍ଟି। ହଁ, ଆଉ ଖାଇବୁ? ହୁଁ। ଠିକ ଅଛି, ତୁ ସବୁ ଖାଇଦେ। ବହୁତ ଚଟପଟା। ଚଟପଟା ନା? ଆମେମାନେ ଖାଇଲେ ଆଉ ହବନି, ଡାଇଜେସନ୍ ହବନି। ତମ ସମୟରେ ଆମେ ବେଲେ ଲେଖା ଖାଇ ଦଉଥିଲୁ, ବହୁତ ଖାଉଥିଲୁ। ଠିକ ଅଛି, ଆହୁରି କରିବା, ଖା। ଫୁଲ୍ ଟେଷ୍ଟି। ୱା, ଠିକ ଅଛି, ଆଉ ଥରେ ବନେଇବା ହେଲା। ହୁଁ। ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କନକଲତା ଦାସ, ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କନକଲତା କ୍ରିଏସନ୍ସକୁ। ଆଶା କରୁଛି ଆପଣମାନେ ଭଲରେ, ସୁଖରେ, ଶାନ୍ତିରେ, କୁଶଳରେ, ସୁସ୍ଥରେ ଥିବେ, ମଜାରେ ଥିବେ। ଆମେମାନେ ମଧ୍ୟ ଭଲରେ ଅଛୁ। ତୋ ପାଇଁ ଜନମ, ତୋ ପାଇଁ ମରଣ, ତୋ ପାଇଁ ମୋ ହସ କାନ୍ଦ, ତୋ ବିନା ମୁଁ ବଞ୍ଚିବି କେମିତି କୁହ ପ୍ରଭୁ ଜଗନ୍ନାଥ। ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ହେଉଛି ସମସ୍ତଙ୍କର ଅତି ପ୍ରିୟ କୁଳି ଆଚାର ବା ବୁର ଆଚାର। ଜିରୋ ଅଏଲ୍ରେ କରିବା ଆଉ ବର୍ଷ ସାରା ସାଇତି ରଖିବା ଆଉ ଖାଇବା। ଯଦି ଆପଣମାନଙ୍କୁ ଏମିତି ଆଚାର କରିବାକୁ ଇଚ୍ଛା, ତେବେ ଭିଡ଼ିଓଟି ନିଶ୍ଚୟ ପୁରା ଦେଖନ୍ତୁ। ହଁ, ସ୍କିପ୍ କରିକି ଦେଖନ୍ତୁ, ଚଳିବ, ମାତ୍ର ଯେମିତି ଶିଖିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଆପଣମାନେ ନିଶ୍ଚୟ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ମାତ୍ର 1 ସେକେଣ୍ଡ ଲାଗିବ ସବସ୍କ୍ରାଇବ୍ କରିବା ପାଇଁ। କେତେ ପୂଜା ପାଠ କରିବା, ନିଜ ପାଇଁ କରିବା, ଅନ୍ୟମାନଙ୍କ ପାଇଁ କରିବା, ଘର କାମ କରିବା। ମୁଁ କହିଲି ନାହିଁ, ଆଜି ଟିକେ ଗୋଟେ ଖଟା ମିଠା ଆଚାର ତିଆରି କରିକି ଆପଣମାନଙ୍କ ପାଇଁ ସେୟାର କଲି। ମୋର ମନେ ଅଛି, 45 ବର୍ଷ ଆଗର କଥା କହୁଛି, ଆମ ଘର ପାଖରେ ଜଣକା ଘର ବାଡ଼ିରେ କୋଳି ଗଛ ଥିଲା। ସକାଳୁ ଯେମିତି ଉଠିବି, ପ୍ରଥମେ କୋଳି ଗଛ ପାଖକୁ ଯିବି, ଯାହା ପଡ଼ିଥିବ ନେଇକି ଆସିଯିବି। ଥରେ ଥରେ ତ ଦ୍ୱିପହର ବେଳେ ସାଙ୍ଗମାନେ ମିଶିକି ଯିବୁ, ବାଡ଼ିରେ ନହେଲେ ଗଛରେ ଚଢ଼ିକି ଡାଳ ହଲେଇ ଦେଉ। ଯାହା ପଡ଼େ ଶୀଘ୍ର ଶୀଘ୍ର ନେଇକି ପଳେଇ ଆସୁ, ନହେଲେ ସେ ଦେଖିଲେ ଗାଳି ଦେବେ ନା। ଆଉ କଞ୍ଚା କୋଳିକୁ କ'ଣ କରୁଥିଲୁ ନା, ଲୁଣ ଲଙ୍କା ଦେଇକି ଚକଟିକି ଖାଇ ଦେଉଥିଲୁ। ସେତେବେଳେ କିଛି ହେଉନଥିଲା। ଆଉ ଏମିତି ଗୋଟେ ଗୋଟେ ବଡ଼ ଗିନାରେ ଗିନିଲେ ଖାଇ ଦେଉଥିଲୁ। କୋଳି ସମୟରେ କୋଳି ଆଉ କମଳା ସମୟରେ ଖଟା କମଳା, ଲାଳ ଲାଗି ମାନେ ବାହାରି ଯାଉଛି ମୁହଁରୁ। ଖଟା କମଳା ଏକାଥରକେ 5 6ଟା, ତାକୁ କଞ୍ଚା ଲଙ୍କା ଫଙ୍କା ଦେଇକି ପୁରା ଚକଟିକି ଖାଇ ଦେଉଥିଲୁ। ଆପଣମାନେ ଖାଉଥିଲେ କି ନାହିଁ? ଯାହା ବି ହଉ, ଏବେ ତ ଆଉ ଖାଇ ହେବନି, ଏସିଡ଼ ହେଇଯିବ, ଡାଇଜେସନ୍ ହେବନି। ସେ ସମୟ କଥା ଭାବିଲେ ଆଶ୍ଚର୍ଯ୍ୟ ଲାଗେ, ସମୟ କେତେ ସ୍ପିଡ଼ରେ ଗତି କରୁଛି। ହଉ, ସମୟ ସାଙ୍ଗରେ ଆମେ ବି ଚାଲୁଛୁ, ଆଉ କି କରିବା? ଆପଣମାନେ ନିଶ୍ଚୟ ଛୋଟବେଳେ ଏମିତି ଖାଉଥିବେ। ମୁଁ କୋଳି ଆଚାର ଆଉ କୋଳି ଗୁଣ୍ଡ ମଧ୍ୟ କରେ, ଆଉ କୋଳି ଗୁଣ୍ଡ ବେଶୀ ଥିଲେ ମୁଁ ଫ୍ରିଜ୍ ରଖିଦିଏ। ଏବେ ଯାଇଥିଲି, ସବୁ ଖରାପ ହେଇଯାଇଥିଲା ସେ କୋଳି ଗୁଣ୍ଡ ଗୁଡ଼ା। ଏତେ ଦିନ ଏପଟେ ଆମେ ଅଛୁ ନା। ଆଉ ମୁଁ ପୁରା ଲେଖିକି ଆପଣମାନଙ୍କୁ ବତେଇଛି କେମିତି କୋଳି ଆଚାର କରାଯାଏ। ଆପଣ ନିଶ୍ଚୟ କରିବେ। ପ୍ରଥମେ କେମିତି କରିବେ ନା, ସବୁ କୋଳିକୁ କ'ଣ କରିବେ, ଭଲସେ ଧୋଇଦେବେ। ଧୋଇଦେଲା ପରେ ତାକୁ କରିବେ ଫଟେଇକି ଦେଖିବେ ନିଶ୍ଚୟ। ଗୋଟେ କପଡ଼ାରେ, ଉଦା ଥିବ ନା କୋଳି, ତାକୁ ପୁରା କପଡ଼ାରେ ପୋଛିଦେବେ। ତାପରେ ଫଟେଇକି ଦେଖିବେ, ପୋକରା ଥିବ ଯଦି କାଳେ, ସେଥିପାଇଁ ବାହାର କରିଦେବେ। ଆଉ ଲୁଣ ହଳଦୀ ପାଣିରେ, ମାଟି ହାଣ୍ଡି ହେଲେ ଭଲ ହେବ ଶୁଖେଇବା ପାଇଁ, ଖରାରେ ମିନିମମ୍ 3 4 ଦିନ ପକାଇବେ ତ ଲୁଣ ପାଣି ତା ଭିତରେ ପଳେଇଯିବ। ଆପଣ ଜାଣିପାରିବେ, ଟେଷ୍ଟ କରିବେ, ଜାଣିପାରିବେ, ଲୁଣିଆ ଲୁଣିଆ ଲାଗିବ, ଖଟା ଆଉ ଲୁଣିଆ ଲାଗିବ। ଆଉ କ'ଣ କରିବେ, ଜିରା ଲଙ୍କାକୁ ଭାଜିକି ଗ୍ରାଇଣ୍ଡର କରିକି ରଖିଦେବେ। ଆପଣଙ୍କର 1 କେଜି କୁଳି ପାଇଁ ମିନିମମ୍ 250ରୁ 300 ଗ୍ରାମ ଗୁଡ଼ ଦରକାର ହେବ। କରେଇରେ ଗୁଡ଼ ପକାଇଦେବେ, ସେଥିରେ ଅଧା କପ୍ରୁ ଅଧା ଆହୁରି କମ୍ ପାଣି ଦେବେ। ଭଲସେ ଯେମିତି ତାକୁ ଘାଣ୍ଟିବେ। ଘାଣ୍ଟିଲେ ସେ କ'ଣ ନା ଚିକଟା ହେଇଯିବ, ଯେମିତି ଆମେ ଆରସା ପିଠା ଖଳି କରୁ। ସେଥିରେ କି କରିବେ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ପକାଇଦେବେ, ଆଉ 1 ସ୍ପୁନ୍ ପାନମହୁରି ପକାଇଦେବେ, ଆଉ ଲୁଣ ପକାଇଦେବେ। ହଳଦୀ ଯଦି କମ୍ ହେଉଛି ତ ଦେବେ, ନହେଲେ 1 ସ୍ପୁନ୍ ପାନମହୁରି ପକାଇଦେବେ ଆଉ ଭଲସେ ଘାଣ୍ଟି ଦେବେ। ସେଇ କରେଇରେ ସବୁ କୋଳିକୁ ପକାଇଦେବେ। ସବୁ ହେଇଗଲା ଗୁଡ଼, ତାପରେ ସେଠି ଲୁଣ ଦେଲେ, ଜିରା, ଲଙ୍କା ଗୁଣ୍ଡ, ପାନମହୁରି ସବୁ ମିଶିଲା, ସେଥିରେ କୋଳି ପକାଇଦେବେ। ଭଲ ଭାବରେ ଘାଣ୍ଟି ଦେବେ, ଉପର ତଳ କରି ଘାଣ୍ଟୁଥିବେ, ସିଏ ଭଲସେ ମିଶିଯିବ ଗୁଡ଼ ସବୁ। ଆଉ ଜାଣିପାରିବେ, ଯଦି କୋଳିରେ ପାଣି ଥିବ ତେବେ ଟିକେ ଅଧିକ ସମୟ ବସିବାକୁ ପଡ଼ିବ। ଉପର ତଳ କରିକି ପୁରା ଘାଣ୍ଟି ଦେବେ, ତାପରେ ଜାଣିପାରିବେ ଆପଣ ହେଇଗଲା ବୋଲି, ମାନେ ଆଉ ସେଥିରେ ପାଣି ଅଂଶ ନଥିବ, ପୁରା କୋଳି ହେଇଗଲା ବୋଲି ଜାଣିପାରିବେ। ତାପରେ କି କରିବେ ନା, ତଳକୁ ଓହ୍ଲେଇ ଦେବେ। ଥଣ୍ଡା ହେଲା ପରେ ତାକୁ ବଟଲରେ ରଖିବେ, କାରଣ ଗରମ ଥିଲେ ବଟଲରେ ରଖିଲେ ଖରାପ ହେଇଯାଏ। ମୁଁ ଗତ ବର୍ଷ ପୁରା 3 4 ବଟଲ କରିଥିଲି ଆଉ ଏଠୁକୁ ନେଇକି ବି ଆସିଥିଲି। ପୁରା ଟେଷ୍ଟି ଥିଲା, ବିନା ତେଲରେ ବହୁତ ଟେଷ୍ଟି। ଆପଣ ଉପବାସରେ ବି ଖାଇପାରିବେ। ମାତ୍ର କିଛି ବି ଆଚାର ହାତରେ କାଢ଼ିବେନି, ଚାମଚରେ କାଢ଼ିବେ। କରନ୍ତୁ, ଖାଆନ୍ତୁ ଆଉ ଖୁଆନ୍ତୁ। ସମସ୍ତେ ସବୁ ବିଷୟରେ ନିଶ୍ଚୟ ଟିକେ ଟିକେ ଜ୍ଞାନ ରଖନ୍ତୁ। ଜ୍ଞାନ ଠାରୁ କିଛି ବି ବଡ଼ ନାହିଁ। ସବୁରେ କିଛି ଜ୍ଞାନ ଥିଲେ କାହାକୁ କିଛି କହି ତ ପାରିବେ। ମୁଁ ଚାହୁଁଛି ଆପଣମାନେ ସମସ୍ତେ ସର୍ବଗୁଣ ସମ୍ପନ୍ନ ହୁଅନ୍ତୁ। ଇଣ୍ଟରେଷ୍ଟ ଥିଲେ ନିଶ୍ଚୟ ସବୁ କିଛି ହେଇପାରିବ, କିଛି ବି ଅସମ୍ଭବ ନୁହେଁ। ମୁଁ ସବୁ କରିବି ମାନେ ମୁଁ ସବୁ କରିପାରିବି, ମୁଁ ସବୁ କରିପାରିବି, ଏଇ ୱାର୍ଡ଼ଟା ଜାଣିଛନ୍ତି ଆପଣମାନେ? ସବୁବେଳେ ନିଜକୁ ନିଜେ ଏଇଟା କହିବେ ଯେ ଯାହା ବି କାମ ହଉ, ଯେ ଆପଣ କେବେ ବି ହାରିବେନି ଯେ ମୁଁ ଏ କାମ କରିପାରିବିନି। ନିଜକୁ ନିଜେ କହିବେ, ହଁ, ମୁଁ ସବୁ କରିପାରିବି। ବାସ୍, ଦେଖିବେ ସବୁ ଶିଖିଯିବେ। ଆଉ କିଛି ବି ଅସମ୍ଭବ ନୁହେଁ। ହଁ, କିଛି ଟିପ୍ସ ୟୁଟ୍ୟୁବରେ ମୁଁ ଦେଖୁଥିଲି, ଯାହା ଦେଖେଇଛନ୍ତି ମୁଁ କଲି, ଟିକେ ବି ହେଲାନି। ତେଣୁ ଯିଏ ବି କିଛି ଟିପ୍ସ ଦେଉଛନ୍ତି, ପ୍ଲିଜ୍ ଠିକ୍ଠାକ୍ ଦିଅନ୍ତୁ, ସମସ୍ତେ ଯେମିତି ଉପକୃତ ହେବେ। ଆମେ ଯାହା କରିବା, ଯାହା ଶିଖେଇବା, ସେମାନେ ସେମିତି ଉପକୃତ ହୁଅନ୍ତୁ। ଆମ ସମୟ ଯାଉଛି, ସେମାନଙ୍କ ସମୟ ଆସୁଛି। ତେଣୁ ଆମେ କିଛି କିଛି ଭଲ କଥା ସେମାନଙ୍କୁ ଶିଖେଇବା ନା। ଓକେ, ରହୁଛି। Thank you, have a nice day.